ହେଉଛି ବିବିଧ ଧର୍ମ ସଂସ୍କୃତିର ଦେଶ। ଏହା ଛଡ଼ା ଏହି ବିଶାଳ ଭୂଖଣ୍ଡକୁ ପ୍ରକୃତିର ଅନେକ ଅବଦାନ ରହିଛି। ବିଭିନ୍ନ ଧର୍ମ ସଂସ୍କୃତି ଏବଂ ମନୋରମ ପ୍ରାକୃତିକ ସ୍ଥଳୀକୁ ନେଇ ଗଢ଼ି ଉଠିଛି ଅନେକ ଦର୍ଶନୀୟ ସ୍ଥାନ। ସେହି ଦର୍ଶନୀୟ ସ୍ଥାନ ସବୁ ପର୍ଯ୍ୟଟନ ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ବହନ କରିଥାନ୍ତି। ଦେଶର ଅର୍ଥନୀତିକୁ ଭ୍ରମଣ ଏବଂ ପର୍ଯ୍ୟଟନ କ୍ଷେତ୍ରର ଏକ ବଡ଼ ଅବଦାନ ରହିଛି। ଏହାଦ୍ୱାରା ସାମାଜିକ ଓ ଅର୍ଥନୈତିକ ଲାଭ ମିଳିଥାଏ, ସାଂସ୍କୃତିକ ଭାବ ବିନିମୟ ଘଟିଥାଏ, ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସହ ରୋଜଗାର ଏବଂ ଆୟର ପନ୍ଥା ଖୋଲିଯାଏ ଏବଂ ଦେଶକୁ ବୈଦେଶିକ ମୁଦ୍ରା ଆସିଥାଏ। ଏହା ସହ ପରୋକ୍ଷ ଭାବରେ କୃଷି, ହସ୍ତଶିଳ୍ପ, ବେସାମରିକ ଉଡ଼ାଣ, ପରିବହନ, ଖାଉଟି, ନିର୍ମାଣ କ୍ଷେତ୍ର ଭଳି ଆହୁରି ଅନେକ କ୍ଷେତ୍ର ତଥା ଶିଳ୍ପର ଅଭିବୃଦ୍ଧି ଘଟିଥାଏ। ତେଣୁ ମୋଟାମୋଟି ଭାବରେ ପର୍ଯ୍ୟଟନକୁ ଅର୍ଥନୈତିକ ବିକାଶର ଇଞ୍ଜିନ୍ ବୋଲି କୁହାଗଲେ ଭୁଲ ହେବନି। ବିଭିନ୍ନ ଦୃଷ୍ଟିରୁ ଭାରତ ବିଶ୍ୱର ପର୍ଯ୍ୟଟନ ପ୍ରେମୀଙ୍କ ପାଇଁ ଏକ ପ୍ରମୁଖ ଲକ୍ଷ୍ୟସ୍ଥଳ ଭାବରେ ପରିଚିତ ହୋଇଆସିଛି। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେବା ପାଇଁ ଭାରତ ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଛି ଇନକ୍ରେଡିବୁଲ୍ ଇଣ୍ଡିଆ ବା ଅତୁଲ୍ୟ ଭାରତ ଅଭିଯାନ, ଯାହା ଅତିଥି ଦେବଭବ ଭାବଧାରା ଉପରେ ଆଧାରିତ। କେନ୍ଦ୍ରର ମୋଦି ସରକାର କ୍ଷମତାକୁ ଆସିବା ପରେ ଆରମ୍ଭ କରିଛନ୍ତି ଆତ୍ମନିର୍ଭର ଭାରତ ଅଭିଯାନ, ଯାହାର ମୂଳ ଭିତ୍ତି ହେଉଛି ଇକୋନୋମି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମ୍ସ, ଡେମୋଗ୍ରାଫି ଏବଂ ଡିମାଣ୍ଡ। ତା ସହିତ ମିଶିଛି ଭୋକାଲ୍ ଫର୍ ଲୋକାଲ୍ର ମନ୍ତ୍ର। ଏହି ଅଭିଯାନ ଏବଂ ମନ୍ତ୍ର ଦେଶର ପର୍ଯ୍ୟଟନ ନୀତିରେ ମଧ୍ୟ ପ୍ରତିଫଳିତ ହୋଇଛି, ଯାହାକୁ ଆଧାର କରି ପ୍ରସ୍ତୁତ ହୋଇଛି କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ପଦକ୍ଷେପ ସ୍ୱଦେଶ ଦର୍ଶନ ଯୋଜନା।